ଅଗନା ଅଗନି ବନସ୍ଥଟିଏ। ସେଇ ବନସ୍ଥ ଭିତରେ ବାଘ ମାମୁଁ ଗୋଟିଏ ସୁନ୍ଦର ହୋଟେଲଟିଏ କରିଥିଲା। ରୋଷେଇ କରିବା ପାଇଁ ଦୁଇଟି ବିଲୁଆକୁ ରଖିଥିଲା। ବାଘ କହିଲା ରୋଷେଇ ହେଇଗଲା। ବିଲୁଆ କହିଲା ଆଉ 2 ମିନିଟ୍ ଲାଗିବ, ଆଉ ହେଇଯିବ। ପ୍ରଥମ ବିଲୁଆ କହିଲା ତୁ ଗୋଟେ ଅଣ୍ଡା ଖାଇକି ଦେଖ। ଆରେ ନା, ବାଘ ମାମୁଁ ଜାଣିଯିବ। ନା, ମୋ ବାଘ ମାମୁଁ ଜାଣିପାରିବନି। ତୁ ଗୋଟେ ଖା, ମୋତେ ଗୋଟେ ଦେ। 2 ଜଣ 2ଟା ଅଣ୍ଡା ଖାଇଦେଲେ। ବାଘ କହିଲା ରୋଷେଇ ହେଲା? ହଁ ବାଘ ମାମୁଁ, ହେଇଗଲା। ବିଲୁଆ କହିଲା ଆମର ନୂଆ ହୋଟେଲ, ଯଦି କେହି ନ ଆସିବେ ଏ ଖାଇବା ଗୁଡ଼ା କ'ଣ ହବ? ତମେ 2 ଜଣ ଜଙ୍ଗଲରେ ଯାଇ ଖବର ଦିଅ। ବିଲୁଆ କହିଲା ଠିକ୍ ଅଛି ବାଘ ମାମୁଁ, ଆମେ ଯାଉଛୁ। କିଛି ଚିନ୍ତା କରନି, ଆଜି ସବୁ ବିକ୍ରି ହେଇଯିବ। ବିଲୁଆ ବୁଲି ବୁଲି ଜଙ୍ଗଲ ସାରା ମାଇକରେ ପ୍ରଚାର କରି ଚାଲିଲେ, ଆଉ ନମ୍ବର ମଧ୍ୟ ସମସ୍ତଙ୍କୁ ଦେଲେ। କୁମ୍ଭୀର କହିଲା ମାଛ ଖାଇବାକୁ ଇଚ୍ଛା ନାହିଁ, ବହୁତ ଦିନ ହେଲା କିଛି ଆଉ ଖିଆ ହେଇନି। ମୁଁ ଗୋଟେ ବିରିୟାନୀ ଅର୍ଡ଼ର କରିବି। ଏ ମାଙ୍କଡ଼ ଭାଇ, ମୁଁ ପଢ଼ା ଜାଣିନି, ଟିକେ ଅର୍ଡ଼ର କରିଦିଅ। ଅର୍ଡ଼ର ତ କରିବା, କିନ୍ତୁ ମୋ କଥା ଟିକେ ଶୁଣ। ଆମେ ବିରିୟାନୀ ଅର୍ଡ଼ର କରି ବିଲୁଆ ଆସିବା ରାସ୍ତାରେ କଣ୍ଟା ପକେଇ ଦେବା। ତା ଗାଡ଼ି ପଙ୍କଚର ହେଇଯିବ, ଆଉ ଅଧଘଣ୍ଟାରୁ ଲେଟ୍ ହେଲେ ଆମେ ଫ୍ରିରେ ଖାଇବା। କୁମ୍ଭୀର ଫୋନ୍ କଲା। ବାଘ କହିଲା ଅର୍ଡ଼ର ଆସିଗଲା। ବିଲୁଆ କହିଲା ଜଲ୍ଦି ଫୋନ୍ ଉଠାଅ, ନହେଲେ ଫୋନ୍ କଟିଯିବ। ହଁ କୁମ୍ଭୀର ଭାଇ, ମୁଁ ଏଇନା ବିରିୟାନୀ ପଠଉଛି। ଏ ବିଲୁଆ, ଅଧଘଣ୍ଟା ପୂର୍ବରୁ ବିରିୟାନୀ ପହଞ୍ଚେଇ ଦେ, ନହେଲେ ଆମକୁ ଫ୍ରିରେ ଦେବାକୁ ପଡ଼ିବ। ବିଲୁଆ ଗାଡ଼ିରେ ବିରିୟାନୀ ନେଇଗଲା। ଗାଡ଼ି ଆଗକୁ ଚାଲିଲା। କଣ୍ଟାରେ ଚକା ପଡ଼ିଗଲା, ଆଉ ପଙ୍କଚର ହେଇଗଲା। ଗାଡ଼ି ପଛରେ ବାଡ଼େଇ ହେଇଗଲା। ଓହୋ, ଚାଲିକରି ନେବାକୁ ପଡ଼ିବ। ବିଲୁଆ ଚାଲି ଚାଲି ଗଲା, ଆଉ ଡାକିଲା ବିରିୟାନୀ ରିସିଭ୍ କର। ଆରେ ଏଇ ଶୁଣୁନାହାନ୍ତି। ଆରେ ଟାଇମ୍ ବି ଡେରି ହେଇଗଲାଣି, ମୁଁ ଏବେ କ'ଣ କରିବି? ଅଧଘଣ୍ଟା ଡେରି ହେଲେ ଫ୍ରିରେ ଦେବାକୁ ପଡ଼ିବ। ଆରେ ଅଧଘଣ୍ଟା ହେଇଗଲା, ଚାଲ ଫ୍ରିରେ ଖାଇବା। ଏତେ ଡେରି ହେଲା, ଫ୍ରିରେ ଦିଅ। ହଉ ନିଅ ଫ୍ରିରେ ତମ ବିରିୟାନୀ। ମୁଁ ତମ ଚାଲାକି ଜାଣିଛି। ହଉ ରୁହ, ମଜା ଚଖଉଛି ତମକୁ। ଏହା କହି ବିଲୁଆ ପଳେଇ ଗଲା। କିଛି ଦିନ ପରେ କୁମ୍ଭୀର କହିଲା ବହୁତ ଦିନ ହବ ଭଲ ଖାଇବା ହେଇନି। ସେଦିନ ବିଲୁଆକୁ ବୋକା ବନେଇ ବିରିୟାନୀ ଖାଇଲେ। ଆରେ ଆମେ ଆଉ ଥରେ ଅର୍ଡ଼ର ଦେବା, ଆଉ ଫ୍ରିରେ ଖାଇବା। କୁମ୍ଭୀର ଫୋନ୍ କଲା, କହିଲା ଆମକୁ 3 ପ୍ଲେଟ୍ ଦିଅ। ଏ ବିଲୁଆ, ସେଦିନ ଭଳିଆ ଲେଟ୍ କରିବୁନୁ, ନହେଲେ ଆଜି ବି ଫ୍ରିରେ ଦେବାକୁ ପଡ଼ିବ। ବିଲୁଆ ସେଦିନ ଭଳି ବିରିୟାନୀ ନେଇଗଲା। ଆରେ ଘଣ୍ଟାଏ ହେଲାଣି ବିଲୁଆ ବିରିୟାନୀ ନେଇ ଆସିଲାନି। ଆରେ ଚିନ୍ତା କାହିଁ କରୁଛ? ଭଲ ହେଇଛି, ଆଜି ବି ଫ୍ରିରେ ଖାଇବାକୁ ମିଳିବ। ସିଏ ଡେରି କଲେ ଆମର ଭଲ, ତମେ ଚିନ୍ତା କାହିଁ କରୁଛ? ତେଣେ ବିଲୁଆ କହିଲା ବଢ଼ିଆ ବାସ୍ନା ଆସୁଛି, ମୁଁ ଟିକେ ବିରିୟାନୀ ଚାଖେ। ବିଲୁଆ ଖାଉ ଖାଉ ସବୁ ବିରିୟାନୀ ଖାଇଦେଲା। କହିଲା ମୁଁ ଏବେ କ'ଣ କରିବି? ଏବେ ମୁଁ କ'ଣ ନେଇଯିବି? ଦେଖିଲା ଗୋଟେ କାଉ ପଡ଼ିଛି। କହିଲା ଯାଉଛି ଆର ମାଂସକୁ ପ୍ୟାକ୍ କରି ଦେଇଦେବି। ଆଉ ପ୍ୟାକ୍ କରି ନେଇ ଆଗକୁ ଚାଲିଲା। ଆରେ ଘଣ୍ଟା ହେଇଗଲା, ତମେ ଏତେ ଚିନ୍ତା କରନି। ସେ ଡେରିରେ ଆସିଲେ ଆମେ ଫ୍ରିରେ ଖାଇବା, ଚିନ୍ତା କାହିଁ କରୁଛ? ଆରେ ବିଲୁଆ ଭାଇ, ଅଧଘଣ୍ଟା ହେଇଗଲା, ଫ୍ରିରେ ଖାଇବାକୁ ଦିଅ। ହଉ ଡେରି ହେଲାଣି, ଫ୍ରିରେ ନିଅ। ବିଲୁଆ ଫ୍ରିରେ ଦେଇଦେଲା। ନିଜକୁ ଚାଲାକ ଭାବୁଥିଲ, ଏବେ କାଉ ମାଂସ ଖାଇ ଜାଣିବ। ଏହା କହି ବିଲୁଆ ସେଠୁ ପଳେଇ ଗଲା। ରାତି ପାଇ ସକାଳ ହେଲା। କୁମ୍ଭୀର କହିଲା ମୋ ମୁହଁରୁ କ'ଣ କାଉର ଭାଷା ବାହାରୁଛି? ଆରେ ବଦମାସ ବିଲୁଆ ଆମକୁ କାଉ ମାଂସ ଖାଇବାକୁ ଦେଲା, ଆଉ ଠକିଦେଲା। ମୋତେ ବି ସେଇଆ ଲାଗୁଛି। ଚାଲାକ ବିଲୁଆ, ମୁଁ ତତେ କେବେ ଛାଡ଼ିବିନି। ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।